ଆଜ୍ଞା ସ୍ମାର୍ଟ ସିଟିର ଇସ୍ମାର୍ଟ କଥା କିସ କହିବି ଆଜ୍ଞା। ଆଉରୁ କିଛି ଦିନ ପୂର୍ବରୁ ଆପଣଙ୍କର ହେତୁ ଥିବ କି ନାହିଁ ମୋତେ ଜଣା ନାହିଁ, ବୋଧ ହୁଏ ହେତୁ ଥିବ। କ'ଣ ପାଇଁ ଯିଏ ଅସୁବିଧାରେ ପଡ଼ିଥାଏ ସେ ଜୀବନ ସାରା ତାକୁ କେବେ ବି ହେଲେ ପାସରି ପାରେନି। ଆଜ୍ଞା ଯେଉଁମାନେ ସ୍ମାର୍ଟ ସିଟିରେ ରହୁଛନ୍ତି ସେମାନେ ଜାଣିଛନ୍ତି ସ୍ମାର୍ଟ ସିଟିର ଅବସ୍ଥା କ'ଣ ଅଛି। ଟିକେ ବର୍ଷା ହେଇଗଲେ ଆଉ ବର୍ଷା ଉପରେ ସୋନେ ପେ ସୁହାଗା କେଉଁଟା କହିଲେ, ଏ ଅଳିଆ କୁଡ଼ା କୁଡ଼ା ଅଳିଆ ଯେଉଁଠି ଦେଖିବେ କୁଡ଼ କୁଡ଼ ଅଳିଆ ପଡ଼ିଛି। ଆଉ BMC ମ୍ୟାଡ଼ାମ୍ ଆଉ ସାର୍ ମାନେ ତାଙ୍କେ ସଫା କରି କରି ପୁରା ପାଗଳ ହେଇଗଲେଣି। ଆମ ଲୋକମାନେ ବି ଆଜ୍ଞା ଅଜବ, ଯେତେ କହିଲେ ବି ସିଏ ଆଜ୍ଞା ସୁଧୁରିବେନି। ତାଙ୍କେ ଯଦି କହିବେ ଆପଣ ଡଷ୍ଟବିନ୍ ୟୁଜ୍ କରନ୍ତୁ, ସିଏ ସେ ଘରୁ ଅଳିଆ ଆଣି ଦୁଆର ମୁହଁରେ ପକାଇଦେବେ। ଠିକ୍ କରିଛନ୍ତି ମ୍ୟାଡ଼ାମ୍ ବି ମଝିରେ ଯେମିତି ସାର୍ଙ୍କୁ ଯାଇ ଧମକାଉଥିଲେ ମୁଣ୍ଡ ଖରାପ କରିବ ଦୁନିଆ ସାରର ଅଳିଆ ନେଇ ତମ ଘର ଭିତରେ ପୁରେଇଦେବି। ଆଉ ମ୍ୟାଡ଼ାମ୍ ଶୁଣିବାକୁ ପାଇଥିଲୁ ଯେ ମଝିରେ ସେମିତି କେଉଁ ଆପାର୍ଟମେଣ୍ଟ ସହିତ ବି ତାଙ୍କେ କରିଛନ୍ତି, କରିବାଟା ଆଜ୍ଞା ଠିକ୍ ଥିଲା ମୋ ହିସାବରେ। ଆଜ୍ଞା ଆମେ ପରିବେଶରେ ରହୁଛେ, ଆମେ ପରିବେଶର ସୁରକ୍ଷା କରିବାନି ତ ଆଉ କିଏ କରିବ। କିନ୍ତୁ ସେଇଟାକୁ ବାଦ ଦେଇଦେଲା ପରେ ବି ଯଦି BMC ସାର୍ ଆଉ ଦିଦିମାନେ ଜାଣିଛନ୍ତି ଯେ ଭୁବନେଶ୍ୱରର ଏଇ ଅବସ୍ଥା, ତା ପାଇଁ ତ ସେମାନେ ଆଗକୁ ଆଜ୍ଞା ବ୍ୟବସ୍ଥା କରିବାର କଥା କି ନାହିଁ ମୋତେ ସେଇଟା ଆଜ୍ଞା କୁହନ୍ତୁ। ଆଉ ଏବେ ସେ ବ୍ୟବସ୍ଥା ଚୁଲିକି ଗଲାଣି, କିନ୍ତୁ ଏତେ ଅପବ୍ୟବସ୍ଥା ଭିତରେ ଭୁବନେଶ୍ୱର ସ୍ମାର୍ଟ ସିଟିର ଅବସ୍ଥା ପୁରା ବେହାଲ। ଆପଣ ଏବେ କହିବେ କ'ଣ ଏଇ ଅଳିଆ ତ ପଡ଼ିଛି ସଫା ହେଇଯିବ, ବ୍ୟବସ୍ଥାଟା ବେହାଲ କ'ଣ? ଆଜ୍ଞା ଏବେ କଥାଟା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ଗଡ଼ିଲାଣି, ବୁଝିପାରୁନାହାନ୍ତି? ଅଳିଆଟା ଆଉ ଅଳିଆ ହେଇକି ନାହିଁ, ପୁରା ଅବସ୍ଥା ଖରାପରେ ପହଞ୍ଚିଲାଣି। ମାନେ ସ୍ମାର୍ଟ ସିଟିରେ ଏବେ ଦିନକୁ 2000ରୁ ଅଧିକା ଡେଙ୍ଗୁ ରୋଗୀ ବାହାରିଲେଣି। ଶୁଣାନ୍ତି ସବୁ ଜାଗା ନାହିଁ, ଏଇଠି ଯେଉଁ ଏବେ ରିସେଣ୍ଟ ଯାଇଛି କୋରୋନା, ଏଇଠି ଯେଉଁ ଅବସ୍ଥା ହେଇଛନ୍ତି ଏ ଡେଙ୍ଗୁ ବଦଳରେ ପୁଣି ଥରେ କୋରୋନା ନ ହେଇଯାଉ। ଆଜ୍ଞା ସେଇଟା ତ ହେବ କି ନ ହେବ ସେଇଟା ପର କଥା। ଆଜ୍ଞା ଏଇଠି ଯେଉଁମାନେ ଡେଙ୍ଗୁ ରୋଗରେ ପୀଡ଼ିତ ସେମାନଙ୍କୁ ବସିବା ପାଇଁ ବି ଜାଗା ନାହିଁ, ହସ୍ପିଟାଲ ତ ଜାଗା ନାହିଁ, ସେ କରିବେ କ'ଣ? ଆଚ୍ଛା ଏତେ ରୋଗୀ ଯଦି ବଢ଼ୁଛନ୍ତି ତାହେଲେ ଏମାନଙ୍କର ଟ୍ରିଟମେଣ୍ଟ କେମିତି ହେବ, ମାନେ ଶୋଇବେ କେଉଁଠି? ହେ ପ୍ରଭୁ, ଏତେ କଥା ଭାବିଲାବେଳେ ମୋ ମୁଣ୍ଡ କ'ଣ ହେଉଛି ଜାଣିଛନ୍ତି? ଏଗୁଡ଼ା ସବୁ ବେଶୀ କେଉଁଠି ଭୁବନେଶ୍ୱରରେ ହେଇଛି? ପଟିଆ, ଡମଣା, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ସବୁଆଡ଼େ ମାଡ଼ିଗଲେଣି। ଏବେ ଲୋକମାନେ ପୁରା ହାହାକାର କଲେଣି, ଦେଖୁନାହାନ୍ତି? ଆଜ୍ଞା ହସ୍ପିଟାଲର ଅବସ୍ଥା ତ ଦେଖୁଛନ୍ତି। ଆହୁରି ଗୋଟେ ଫ୍ୟାମିଲି, ତାଙ୍କେ ତାଙ୍କ ଫ୍ୟାମିଲିର ଜଣେ ଲୋକଙ୍କୁ ଡେଙ୍ଗୁ ହେଇଥିଲା, ମାତ୍ର ସେଇଠି ତାଙ୍କୁ ହସ୍ପିଟାଲରେ କିଏ ଆକା ସାହାଯ୍ୟ କଲେନି ବୋଇଲେ, ମାତ୍ର ଭଲ ଟ୍ରିଟମେଣ୍ଟ ଦେଲେନି କି ହେଲ୍ପ କଲେନି ବୋଇଲେ, ସେ କ'ଣ କଲେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ତାଙ୍କେ ଟ୍ରାନ୍ସଫର୍ କରିକି ନେଇଗଲେ। ଆଜ୍ଞା ମୁଁ ଏଇଠି ଗୋଟେ ମାତ୍ର କଥା କହିବାର, ତାଙ୍କେ ପାଖରେ ସିନା ପଇସା ଥିବ ବୋଇଲେ କି ଜୀବନ ବିକଳରେ ତାଙ୍କେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଗଲେ, କିନ୍ତୁ ଆମ ଭଳିଆ ଗରିବ ଗୁରୁବା ଲୋକ ପଇସା ତ ନାହିଁ, ରୋଗ କିଣିଲୁ, ଏବେ ହସ୍ପିଟାଲରେ ବି ଜାଗା ନାହିଁ, ଯିବୁ ତ ଯିବୁ କୁଆଡ଼େ? ଆଉ ଇଏ ଭିତରେ ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଘରେ ଗଣେଶ ପୂଜା 1-2ରୁ ଜ୍ୱର ହେଲାଣି, ତାପରେ 3 ତାରିଖ ଆଡ଼େ ବେଶୀ ସିରିୟସ୍ ହେଲା, ଏମିତି 4 ତାରିଖରେ ପୁଅକୁ ଆଡ଼ମିସନ୍ କଲି ଆଦିତ୍ୟ ଦାସ। ତାପରେ ପୁଅକୁ ଆଡ଼ମିସନ୍ କଲା ପରେ ସୁବିକି ଝିଅକୁ ବି ମାନେ ସିରିୟସ୍ ହେଲା, ଝିଅକୁ ବି ଆଡ଼ମିସନ୍ କଲି ହେଲ୍ଥ ଭିଲେଜ୍ରେ, କିନ୍ତୁ ହେଲ୍ଥ ଭିଲେଜ୍ ମନା କଲେ, କହିଲେ ବେଶୀ ସିରିୟସ୍ ଭେଣ୍ଟିଲେସନ୍ ନାହିଁ ଆମ ପାଖରେ, ତମେ 6 ନମ୍ବର ନେଇଯାଅ। ମୁଁ 6 ନମ୍ବର ନେଇକି ଗଲି, 6 ନମ୍ବର ହିଁ ମନା କରିଦେଲେ, ସେ କହିଲେ ତମେ କଟକ ନେଇକି ଯାଅ, କାରଣ ବେଶୀ ସିରିୟସ୍ ଯେମିତି ମୁଁ ଆଉ କଟକ ନେଇନି, ମୁଁ ଜଗନ୍ନାଥ ହସ୍ପିଟାଲ ଶହୀଦ ନଗର ସେଇଠି ଝିଅକୁ ଆଡ଼ମିସନ୍ କଲି। 4-5 ଦିନ ଖଣ୍ଡେ ରହିଲା,
ଦୁନିଆ ପଇସା ତ ଖର୍ଚ୍ଚ ହେଲା, ତାପରେ ଡେଙ୍ଗୁ ଡେଙ୍ଗୁରେ ଆଡ଼ମିସନ୍ କଲି, ତାପରେ 4-5 ଦିନ ରହିକି ପୁଣି ଏବେ ଡିସଚାର୍ଜ ହେଇକି ଆସିଛି ପହରଦିନ। ଆମେ ମୁଁ ଜାଣିବାରେ 5-6 ଜଣ ଖଣ୍ଡେ ଏମିତି ହେଇଗଲାଣି, ଆଉ ସେପଟ ସାଇଡ଼ରେ ତ ଜଣେ ମରିଯାଇଛନ୍ତି ବି ଡେଙ୍ଗୁରେ କହୁଛନ୍ତି। ଆଜ୍ଞା, ଆପଣଙ୍କ ପାଖରେ ଟଙ୍କା ଥିଲେ ସିନା ଆପଣ ଆପଣଙ୍କର ଝିଅକୁ ହସ୍ପିଟାଲ ନେଇଗଲେ, ହେଲେ ଆହୁରି ଗୋଟେ ଫ୍ୟାମିଲି ବିଷୟରେ ଜାଣିଛନ୍ତି, ଏ ଡେଙ୍ଗୁରେ ତାଙ୍କେ ଜୀବନ ପଳେଇଲା, ଆଉ ତାଙ୍କ ଫ୍ୟାମିଲି କାନ୍ଦି କାନ୍ଦି କିସ କହୁଛନ୍ତି ଶୁଣନ୍ତୁ। ମୋ ଝିଅଟା ମେଡ଼ିକାଲକୁ ତ ନିଆହେଲା, ଗଲାବେଳକୁ ବି ଥରୁଥାଏ, ଆଉ ବାଲାନ୍ସ ତାର ଧର କିଛି ନାହିଁ। ମେଡ଼ିକାଲ ଆଡ଼ମିସନ ହେଇସାରିଲା ପରେ ଡକ୍ଟର ଟ୍ରିଟମେଣ୍ଟ କରେ, ଡକ୍ଟର କହିଲା ବ୍ଲଡ଼ ଦିଆହେବ, ବ୍ଲଡ଼ ଯେତେବେଳେ ଦିଆହେବ ବୋଲେ ବ୍ଲଡ଼ ପାଇଁ ସଞ୍ଚୟ କରୁ, ଆଉ ଏପଟ ସେପଟ ହେଇକି ଯେତେବେଳେ ବ୍ଲଡ଼ ଯୋଗାଡ଼ ପାଇଁ ଆମେ ଲାଗି ପଡ଼ୁଛୁ, ସେଇ ଭିତରେ ଗୋଟେ ଦିଦି ଆସିଲା, ଗୋଟେ ଇଞ୍ଜେକ୍ସନଟେ ଗୋଟେ ସେଲିନ୍ ଭିତରେ ଦେଇଦେଲେ, ସେଲିନ୍ ଭିତରେ ଦେଲା ଭିତରେ ଝିଅଟା ଚାଲିଗଲା। ସେଇଟା ଡକ୍ଟର ହିଁ ଜାଣିଥିବେ ଯେ କି କ'ଣ ରିପୋର୍ଟଟା ଯାହା ବାହାରିବ ସେଇଟା ଡକ୍ଟର ହିଁ ଜାଣିପଡ଼େ, ଆମେ ତ ଆମେ ଜାଣିପାରିବୁ ନା ଆଜ୍ଞା, ପାଠ ସାଠ ପଢ଼ିନୁ କି କିଛି ମୂର୍ଖ ଲୋକ। ବାବାରେ ମା କି କାନ୍ଦବା ତାଙ୍କ ଫ୍ୟାମିଲିର। ଆଜ୍ଞା, ଏଇଠି କିଏ କେତେ ଠିକ ସଜାଡ଼ି ଦିଅନ୍ତୁ, କାଲି ଡେଙ୍ଗୁ ପଳାଉ, ହସ୍ପିଟାଲ ସୁଧାର ହେଇଯାଉ, ବିଏମ୍ସିରେ କେତେ କେତେ ଭଲ ଷ୍ଟେପ୍ ନେଇଯାଆନ୍ତୁ, ହେଲେ ତାଙ୍କେ ତାଙ୍କ ଘର ଲୋକକୁ କ'ଣ ଫେରାଇ ପାରିବେ? ଯାହାର ଯାଇଛି ଆକାଶିଆ ହେଲେ ଜାଣିଛି। ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି, ଏ ଯେଉଁ ଡେଙ୍ଗୁଡ଼ା ଦଶହରା ନା ବାଲିଯାତ୍ରା ନା ରଜ ନା କ'ଣ, ମାନେ କମ୍ପଲସରୀ ଆଇବା କଥା ଆଇବ, ୟା ପାଇଁ କିଏ ଦାୟୀ? ଆଜ୍ଞା, ଯଦି ବିଏମ୍ସି ସାର୍ ମାନେ ଏତେ ପାଲା କରୁଛନ୍ତି, ଏଟା କରିଦେ ସେଟା କରିଦେ ସେଟା କରିଦେ ସବୁ କରୁଛନ୍ତି, ଇଏ ସବୁ ବର୍ଷ ଆସୁଥିବା ରୋଗକୁ କ'ଣ ଭଲ କରିବାର ବାଟ ଦେଖିପାରୁନାହାନ୍ତି? ଆଉ ସେଇଟା ପୁଣି ଆଖି ଆଗରେ ମାତ୍ର ଜଳ ଜଳ ହେଇକି ଦେଖାଯାଉଛି, ଅପରିଷ୍କାର ହେବା ହେତୁ ଡେଙ୍ଗୁ ହେଉଛି, କେଉଁଠି ପାଣି ଜମିଲେ ଡେଙ୍ଗୁ ହେଉଛି, କେଉଁଠି ଟାର୍ରେ ପାଣି ଜମିଲାଣି, କେଉଁଠି ଗାଡ଼ରେ ପାଣି ଜମିଲାଣି, ଏଇଟା ସବୁ କ'ଣ ଦେଖାଯାଉନି? ଆଜ୍ଞା, ଏସବୁ ଡେଙ୍ଗୁ ମ୍ୟାଲେରିଆ ହାଡ଼ଫୁଟି ମିଳିମିଳା ଏରା ସବୁ ମୁଁ କାନ ଉଠିଲା ଦିନ ଶୁଣୁଥିଲି ଗାଁ ଗହଳିରେ ହେଉଥିଲା, କ'ଣ ପାଇଁ ସେଠି ଲୋକମାନେ ଏତେ ସଚେତନ ମାତ୍ର ନଥିଲେ, ତାଙ୍କେ ଏତେ ସଜାଗ କରିବାକୁ ନଥିଲେ, ତାଙ୍କେ ସେଠି ରୋଗ ବାଧିରେ ପଡ଼ିକି ମରିଯାଉଥିଲେ, ଏବେ ତ ଦେଖିଲେ ଓଲୁଡ଼ା ହେଇପଡ଼ିଛି, ଯେତେ ଯାକ ରୋଗ ବାଧି ଏଇଠି ହେଉଛି ଏଇ ସ୍ମାର୍ଟ ସିଟିରେ। ତମେ ପରା ଏମିତି ସ୍ମାର୍ଟ ହେଇଯାଇଛ, ତମ ଗାଁ ନା କାଢ଼ିକି ସ୍ମାର୍ଟ ସିଟି ଦେଇଦେଇଛ, ଆଉ ସ୍ମାର୍ଟ ସିଟି କ'ଣ ଏଇ ଅବସ୍ଥା? ଏଠି ଲୋକମାନେ ଏତେ ସଜାଗ ଏତେ ଜାଗ୍ରତ, ତାଙ୍କେ ଏତେ ଆଡ଼ଭାନ୍ସ, କୁଆଡ଼େ ଯାଉଛି ସେଟା ଚୁଲି କି? ଆରେ ଏମାନଙ୍କଠୁ ତ ଢେର ଗୁଣେ ଭଲ ଗାଁ ଲୋକମାନେ, ଯେମିତି କୋରୋନା ହେଇଥିଲା ଦେଖିବେ ଯେତିକ ସବୁ ସହରର ଲୋକମାନଙ୍କୁ ବେଶୀ ବ୍ୟାପିଲା, ସହରରୁ ଆଣିକି ଗାଁରେ ପୁରେଇଲେ, ଏମିତି ଲାଷ୍ଟ ଗଲା ଗାଁ ଲୋକମାନେ ବନ୍ଧ ବାନ୍ଧିଲେ, ଗାଁ ଭିତରୁ କାହାକୁ ପଶେଇ ଦେଲେନି, ତାଙ୍କେ ହେଉନଥିଲା, ଏଇଠି ସବୁଯାକ ରୋଗ ହେଉଥିଲା। ଏବେ ସେମିତି ଗାଁର ଲୋକମାନଙ୍କୁ ଡେଙ୍ଗୁ ହେଉନି, ଗାଁ ବଣ ଜଙ୍ଗଲରେ ଲୋକମାନେ ରହୁଛନ୍ତି ତାଙ୍କେ ଡେଙ୍ଗୁ ହେଉନି, ଏମାନଙ୍କୁ ହେଉଛି। କ'ଣ ପାଇଁ ହେଉଛି? ଏଇ ବିଏମ୍ସି ସାର୍ ଦିଦିମାନଙ୍କର ଅପାରଗତା ପାଇଁ, ତାଙ୍କେ ଠିକ୍ସେ କାମ ବର୍ଷ ସାରା କରିବେନି, ପାଣି ଜମିବ, ବର୍ଷା ଋତୁ ଯେତେବେଳେ ଆସିବ ସେ କୋଡ଼ା କଚଡ଼ାରେ ପାଣି ରହିକି ମଶାମାଛିମାନେ ଅଣ୍ଡା ଦେବେ, ତାହିଁରୁ ଯାଇକି କାମୁଡ଼ିକି ରୋଗ ଲୋକମାନଙ୍କୁ ରୋଗ ହେଉଛି। ଏଠି କାହାକୁ କହିବ ତମେ କୁହ, କିଏ ଶୁଣିବ ଆମର କଥା? ତମେ ମାନେ ପରା ଏତେ ପଢୁଆ ଲୋକ, ତମେ ସ୍ମାର୍ଟ ସିଟିରେ ରହୁଛ, ବିଏମ୍ସି ଏଡ଼େ ବଡ଼ ନାଁ ଧରିଛ, ତାହିଁରେ ସବୁ କାମ କରି କରି ସବୁ କୁଆଡ଼େ ଏଠି ଜାଗ୍ରତ ସେଠି ଜାଗ୍ରତ, ଆର କିଛି ଦିନ ପୂର୍ବରୁ ଭୋପାଳ ଯେଉଁ ସବୁ ବୁଲାବୁଲି, ମୁଁ କହିଲି ପୁରା ରାମ ରାଜ୍ୟ କରିଦେବେ, ଇଏ ରାମ ରାଜ୍ୟ ନା ଏଇଟା ମରଣ ରାଜ୍ୟ କରିଦେବ, ଏଇଠି ଲୋକମାନେ ଡେଲି 2000 ଡେଙ୍ଗୁ ରୋଗୀ ବାହାରୁଛନ୍ତି, ଏମିତି ତ ଟୋଟାଲି ସବୁ ମରିଯିବେ। ଭାଇ, ମୁଁ କିଛି ଅଧିକା ଜାଣିନି, ଆଜ୍ଞା ଏତିକି ରିକ୍ୱେଷ୍ଟ କରୁଛି, ସବୁ ବର୍ଷ ଯଦି ଗୋଟେ ଜିନିଷ କିଛି ହେଉଛି ନା, ତା ପାଇଁ ବି ଲୋକମାନେ ଗୋଟେ ନିର୍ବୁଦ୍ଧିଆ ଲୋକଟେ ହେଇଥିଲେ ବି ବାଟ କାଢ଼ି ପକେଇବ। ଆପଣମାନେ ତ ଏତେ ପାଠ ପଢୁଆ ଏତେ ଆଡ଼ଭାନ୍ସ ଦୁନିଆର ଲୋକ, କାହିଁକିନା ଆପଣମାନେ ତ ବେଶୀ କରିପାରିବେ। ଦେଖନ୍ତୁ ଆଜ୍ଞା, ଏଇଟା କେମିତି ଆଉ ନ ହବ, ଆଉ ଏବେ ଯେଉଁଟା ହେଇଛି ତାକୁ କେମିତି କଣ୍ଟ୍ରୋଲରେ ଆଣିକି ଲୋକମାନେ କେମିତି ନ ମରନ୍ତୁ, କାରଣ ଆପଣମାନେ ବି ଜାଣିଛନ୍ତି ଆମର ସ୍ୱାସ୍ଥ୍ୟ ଅବସ୍ଥାଟା କେଉଁ ଦିଗକୁ ଯାଉଛି, ବୁଝିପାରୁଛନ୍ତି? ତାହିଁରେ ଡକ୍ଟର ଅଭାବ, ବେଡ୍ ଅଭାବ, ହଁ ମେଡ଼ିସିନ ଅଭାବ, ସବୁ ଅଭାବରେ ଏ ରୋଗ ଯଦି ସ୍ୱଭାବ ହେଇଯିବ, ଜୟ ରାମଜୀ କି ବଡ଼ ଓଡ଼ିଆ ନକ, ଆପଣଙ୍କୁ ଆମେ କ'ଣ କହିବୁ, ବୁଝେ ଲୋକ ବୁଝିଯିବେ, ନ ଯଦି ନ ବୁଝିବେ ମୁଁ ଖାଲି ଆସି ଭଲ ଭଲ ହେବି, ଆଉ କିସ କରିପାରିବି, ଏଇଆ କହିବି। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ବୁଦ୍ଧିକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।